ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ଆସିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର, ଏ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ଚିନ୍ତା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ଯଦି ଆପଣ ଏଇଟା ନ ଜାଣୁଛନ୍ତି, ତାହେଲେ ଆପଣ ବହୁତ ବଡ଼ ହଇରାଣରେ ପଡ଼ିଯାଇପାରନ୍ତି। ତ କ'ଣ ରହିଛି ନୂଆ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ବହୁତ ଲେଟ୍ ହେଲାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ମିଳିବା ନେଇ। ଅଲରେଡ଼ି ବହୁତ ସାରା ଲୋକ ଅପେକ୍ଷା କରି ବସିଛନ୍ତି, ଯାହାକି କେବେ ୱାର୍କ ଅର୍ଡ଼ର ଆସିବ ଆଉ ତାଙ୍କର ଲିଷ୍ଟରେ ନାମ ଆସିବ, ସେମାନେ ଘର ତିଆରି କରିବେ। ଆଉ ଯଦି ଭାଇ ବର୍ଷା ଦିନ ପାଖେଇ ଆସିବ, ତାହେଲେ ସେତେବେଳେ ନିହାତି ଭାବରେ ହଇରାଣ ହେବେ। ବର୍ଷା ଦିନେ ଘର କେମିତି କରିବେ? କାହିଁକି ନା ଆପଣ ଜାଣିଥିବେ, ଏତିକି ଦିନ ଭିତରେ କଲେ ଗୋଟେ ବୋନସ୍ ଅଛି, ସେଇଟା ବି ମିଳିବାର ଥାଏ ଯେଉଁମାନେ ଜଲ୍ଦି ଘର କରିଦିଅନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଗୋଟେ ବଡ଼ ଅପଡ଼େଟ୍ଟେ ଆସୁଛି। ଗୋଟେ ଏପିକେ ଆପଣଙ୍କ ହ୍ୱାଟ୍ସଆପ୍କୁ ଆସୁଛି ଏଇଭଳି, ଦେଖନ୍ତୁ। ଆଉ ମ୍ୟାସେଜରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡ଼ର ଏପିକେ ଗୋଟେ ଲେଖା ଆସୁଛି। ଆଉ ଯଦି ଭୁଲରେ ବି ଆପଣ ସେ ଏପିକେକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିଦେଉଛନ୍ତି, ଆପଣଙ୍କ ଫୋନ୍ର ଯେତିକ ସବୁ ଡାଟା ସବୁ ଯାକ ହ୍ୟାକ୍ ହୋଇଯାଉଛି। କାରଣ ସେ ଆପ୍ଲିକେସନ୍ କୌଣସି ଅଫିସିଆଲି ଆପ୍ଲିକେସନ୍ ନୁହେଁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ କୌଣସି ଆପ୍ଲିକେସନ୍ ତିଆରି କରାଯାଇ ନାହିଁ। ସେ ଜାଗାରେ ଲେଖାଯାଇଛି ଯେ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଦ୍ୱାରା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଯାଇପାରିବେ। ଏଇଟା ଗୋଟେ ନୂଆ ଅପଡ଼େଟ୍ ଆସିଛି, ନୂଆ ଇନଫର୍ମେସନ୍ ରହିଛି। ଆପଣ କ୍ଲିକ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ, ଓପେନ୍ କରନ୍ତୁ, ଏମିତି ବହୁତ ସାରା ଜିନିଷ ସେ ମ୍ୟାସେଜରେ ଲେଖା ଆସୁଛି। ଆଉ ତା ତଳେ ଗୋଟେ ଏପିକେ ଲେଖା ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦିଆଯାଉଛି। ତ ସାବଧାନ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ରେ କୌଣସି ପ୍ରକାର ମେସେଜ୍ ଯିବ ନାହିଁ, ଜାଣି ରଖନ୍ତୁ। ଆପଣ ଏ ମେସେଜ୍ କ୍ଲିକ୍ କରିବା ଦ୍ୱାରା ୱାର୍କ ଅର୍ଡ଼ର ତ ଆପଣଙ୍କୁ ମିଳିବନି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯିବ, ଖାଲି ହୋଇଯିବ ଆପଣଙ୍କର। ତେବେ ମୋ କାମ ଆପଣଙ୍କୁ ଇନଫର୍ମେସନ୍ ଦେବା, ଆପଣଙ୍କ କାମ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ଅନ୍ୟମାନେ ମଧ୍ୟ ଅସୁବିଧାରେ ପଡ଼ିପାରିବେ ନାହିଁ। ତେବେ ଜାଣି ରଖନ୍ତୁ, ହ୍ୱାଟ୍ସଆପ୍ରେ କୌଣସି ମେସେଜ୍ ଆସିବ ନାହିଁ। ଆପଣଙ୍କର ୱେବସାଇଟ୍ରେ ଯାଇ ଚେକ୍ କରିବେ, ଲିଷ୍ଟରେ ଆପଣଙ୍କର ନାମ ଥିଲେ ଆପଣ ଘର ପାଇଯାଇପାରିବେ। ତେବେ ପିଏମ୍ ଆବାସ ଯୋଜନା ନେଇ ଇଏ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।